ବାଂଲାଦେଶର ଏକ ପ୍ରତିଷ୍ଠିତ ରାଜନୈତିକ ପରିବାରରେ ଅନସାରୀର ଜନ୍ମ। ମାତ୍ର 15 ବର୍ଷ ବୟସରେ ଅପରାଧ ଦୁନିଆରେ ଏଣ୍ଟ୍ରି କରିଥିଲା। ଆଉ 25 ବର୍ଷ ବୟସରେ ତା ନାଁରେ ପ୍ରଥମ ହତ୍ୟା ମାମଲା ରୁଜୁ ହୋଇଥିଲା। ଗ୍ୟାଙ୍ଗଷ୍ଟର ନାଁରେ ରହିଥିଲା ହତ୍ୟା, ଚୋରି, ଅପହରଣ, ହତ୍ୟା ଧମକ ପରି ଅନେକ ମାମଲା। ଗ୍ୟାଙ୍ଗଷ୍ଟର ହୋଇଥିଲେ ବି ରାଜନୀତିରେ ବେଶ ସଫଳତା ପାଇଥିଲା ଅନସାରୀ। 1996 ବହୁଜନ ସମାଜବାଦୀ ପାର୍ଟିରୁ ଲଢ଼ି ଜିତିଥିଲା। 16 ବର୍ଷ ଧରି ବିଭିନ୍ନ ଆଞ୍ଚଳିକ ଦଳରେ ଜଡ଼ିତ ରହିବା ପରେ 2012 କ୍ୟୁମି ଏକତା ନାଁରେ ରାଜନୈତିକ ଦଳ ଗଠନ କରିଥିଲା। ସେ ନିଜ ଗ୍ୟାଙ୍ଗକୁ ନିଜ ଜେଲ୍ରୁ ଚଳାଉଥିଲେ। ତାଙ୍କର ଦୁଇ ଭାଇ ଅଛନ୍ତି, ଯେଉଁଥିରେ ଅଫଜାଲ ଅନସାରୀ ବର୍ତ୍ତମାନ ଗାଜିପୁରର ଏମ୍ପି ଅଛନ୍ତି। ମୁକ୍ତାର ନିଜେ 5 ଥର ବିଧାୟକ ହୋଇଛନ୍ତି। ଏଥିସହ ସେ ଜେଲ୍ରେ ଥିବାବେଳେ ନିର୍ବାଚନରେ 3 ଥର ଜିତିଥିଲେ। ସେ 2022 ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନଥିଲେ, ବରଂ ସେ ତାଙ୍କ ବଡ଼ ପୁଅ ଅବାସ ଅନସାରୀକୁ ଏହି ଆସନରୁ ପ୍ରାର୍ଥୀ କରିଥିଲେ ଏବଂ ସେଠାରୁ ଜିତିଥିଲେ। ଅବାସ ଅନସାରୀ ମଧ୍ୟ ବର୍ତ୍ତମାନ ଜେଲ୍ରେ ଅଛନ୍ତି। ମୁକ୍ତାରଙ୍କ ପତ୍ନୀ ସାଇସ୍ତି ପରବିନ ଏବଂ ସାନ ପୁଅ ଉମର ଅନସାରୀ ଉଭୟଙ୍କ ବିରୋଧରେ ଅନେକ ମାମଲା ରୁଜୁ ହୋଇଛି। ମୁକ୍ତାର ଅନସାରୀ ଗ୍ୟାଙ୍ଗର ସଦସ୍ୟଙ୍କ ବିରୋଧରେ ଏପର୍ଯ୍ୟନ୍ତ 155 ଏଫ୍ଆଇଆର୍ ପଞ୍ଜିକୃତ ହୋଇଛି। ଅଦ୍ୟାବଧି ତାଙ୍କର 586 କୋଟି ଟଙ୍କା ମୂଲ୍ୟର ମୋଟ ସମ୍ପତ୍ତି ଜବତ କରାଯାଇଛି ଏବଂ 2100 କୋଟିରୁ ଅଧିକ ମୂଲ୍ୟର ବେଆଇନ ବ୍ୟବସାୟ ବନ୍ଦ ରହିଛି। ଏକ ସମୟରେ ପୁରା ପୂର୍ବାଞ୍ଚଳରେ ମାଫିଆ ମୁକ୍ତାରଙ୍କ ରାଜ ଚାଲିଥିଲା, କିନ୍ତୁ ଗତ 18 ମାସ ମଧ୍ୟରେ ସେ 8ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଉଭୟ ଅପରାଧ ଓ ରାଜନୀତିରେ ଅନସାରୀର ଥିଲା ବେଶ ଦବଦବା। ଉତ୍ତରପ୍ରଦେଶ ଓ ପଞ୍ଜାବର ଅଧିକାଂଶ ଜେଲ୍ରେ ବିତିଥିଲା ଗ୍ୟାଙ୍ଗଷ୍ଟରର ଜୀବନ। ଶେଷରେ ସେହି ଜେଲ୍ରେ ହିଁ ଆଖି ବୁଜିଛି ଗ୍ୟାଙ୍ଗଷ୍ଟର ମୁକ୍ତାର ଅନସାରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।